ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଅସହ୍ୟ ହେଲାଣି ତାତି ଚାଳିଶ ଡିଗ୍ରୀ ଛୁଇଁଲା ଓଡ଼ିଶା ଆଜି ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ ପୁରୀ ଆଜିଠାରୁ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ ଓଡ଼ିଶା ଢେଙ୍କାନାଳ ଜିଲ୍ଲା ହିନ୍ଦୁଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ୱାନ୍ତନ କୁମାର ମଲ୍ଲିକ ମଙ୍ଗଳବାର ଦଶ ହଜାର ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ବିଜେଡ଼ିର ବରିଷ୍ଠ ନେତା ତଥା ରାଜ୍ୟ ପରିଷଦ ସଦସ୍ୟ ଭବାନୀଶଙ୍କର ନିଆଲିଙ୍କୁ ସୋମବାର ବିଜେଡ଼ିରୁ ବହିଷ୍କୃତ କରାଯାଇଛି ବିଭିନ୍ନ ପ୍ରଜାତିର ମାଛ ସଂଖ୍ୟାର ବୃଦ୍ଧି ଆଣିବା ଲକ୍ଷ୍ୟରେ ସେମାନଙ୍କର ପ୍ରଯୋଜନ ସମୟରେ ସମୁଦ୍ରରେ ମାଛଧାରା ଉପରେ କଟକଣା ଜାରି ଏକଷଠି ଦିନ ପର୍ଯ୍ୟନ୍ତ ରହିବ କଟକଣା ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ନିମନ୍ତେ ରାଜ୍ୟ ସରକାର ଏକ ପ୍ରଗତିଶୀଳ ଇକୋସିଷ୍ଟମ୍ ପ୍ରତିଷ୍ଠା ପାଇଁ ବିଭିନ୍ନ ପରିବର୍ତ୍ତନମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ଓଡ଼ିଶା କେତେକ ନିର୍ଦ୍ଦିଷ୍ଟ ମାମଲାରେ ରାଜ୍ୟରେ ସିବିଆଇ ତଦନ୍ତ ଅଧିକାର ଏବେ ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି ଏମ୍ପି ପଦ ଯିବା ପରେ ୱାନୱାଡ଼ ଯିବେ ରାହୁଲ ଗାନ୍ଧୀ ଜନସଭାକୁ କରିବେ ସମ୍ବୋଧିତ କେରଳ ଜାତୀୟ ଦଳର ମାନ୍ୟତା ପାଇବା ପରେ ଆଜି ଉତ୍ସବ ମନାଇବ ଆମ୍ ଆଦ୍ମୀ ପାର୍ଟି ଏପ୍ରିଲ ଚଉଦରୁ ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ଅମିତ ଶାହା हाइकमाण्ड चेतावनी परे भी उडान भरले पहिलट निज सरकारको विरुद्धले बस्य अनशन सचिन राजस्थान राजान मुख्यमंत्री मुख्यमन्त्री प्रर्थी लाग् खार्गे उठाले सीबी कुमार कर्नाटक दुई हजार बइस तेइस आठ रु अधिक इभि बिक्री रिपोर्ट देश देशले मुसलमा स्थिति विश्वले आइना देखाइले अर्थमन्त्री सीतारमण ଆମେରିକା ଯାତ୍ରା ହେବ ମହଙ୍ଗା ମେ ତିରିଶରୁ ବଢ଼ିବ ଭିଜା ଫି ତାଇୱାନ୍ ଚାରିପଟେ ଚାଇନାର ତିନିଦିନିଆ ସମରାଭ୍ୟାସ ସୋମବାର ଶେଷ ହୋଇଛି ରିପୋର୍ଟ ଭାରତ ଦୁନିଆରେ ବିଶ୍ୱଗୁରୁ ୟୁକ୍ରେନ୍ ଉପବୈଦେଶିକ ମନ୍ତ୍ରୀ ହକି ଇଣ୍ଡିଆ ଲିଗ୍ର ପୁନରୁଦ୍ଧାନ ପାଇଁ ଯୋଜନା ଭାରତ